କଥାରେ ଅଛି ଭାତ ସହିତ ଡାଲି, ସିମେଣ୍ଟ ସହିତ ବାଲି। ଆମ ଖାଦ୍ୟର ମାନ ଏବଂ ଗୁଣକୁ ମଜବୁତ କରିବା ପାଇଁ ଡାଲି ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ହରଡ଼ ଚାଷ ଅନ୍ୟତମ। ଏ ହରଡ଼ ଚାଷ ସାଧାରଣତଃ ଆମେ ଢିପ ଜମିରେ କରିଥାଉ ଏବଂ ଖରିଫ ଋତୁରେ ଚାଷ କରିଥାଉ। ହରଡ଼ ଡାଲିରେ ପାଖାପାଖି 20-22% ପର୍ଯ୍ୟନ୍ତ ପ୍ରୋଟିନ୍ ରହିଛି। ହରଡ଼ ଚାଷ କରିବା ପୂର୍ବରୁ ଆମକୁ ଏଭଳି କିସମ ଚୟନ କରିବା ଦରକାର ଅଛି ଯେଉଁଥିରେ କି ରୋଗପୋକ ସହନ ଶକ୍ତି ଥିବ ଏବଂ ଅଧିକ ଅମଳ ଦେଉଥିବ ଏବଂ ଅଳ୍ପ ପାଣି ଆବଶ୍ୟକ ହେଉଥିବ, ଯାହାକି ହରଡ଼ ଫସଲ ଅମଳକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣଙ୍କ ଅନୁରୋଧ କ୍ରମେ ଆଜି ଆମେ ଏହି ଭିଡ଼ିଓକୁ ପ୍ରସ୍ତୁତ କରୁଛୁ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କେଉଁ ହରଡ଼ କିସମ ଚାଷ କରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ହରଡ଼ ଫସଲ ଦେଖାଉଥିବା ପ୍ରମୁଖ ରୋଗମାନଙ୍କ ମଧ୍ୟରେ ଝାଉଁଳା ରୋଗ ଏବଂ ସାହେବି ରୋଗ ଅନ୍ୟତମ, ଯାହାକି ଅମଳ ଉପରେ ବହୁତ ପ୍ରଭାବ ପକାଇଥାଏ। ଇଣ୍ଟରନ୍ୟାସନାଲ କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଫର୍ ସେମିରି ଟ୍ରପିକ୍ସ ବା ଇକ୍ରିସାଟ୍ ଏଭଳି କିଛି ହରଡ଼ କିସମ ବାହାର କରିଛନ୍ତି ଯାହାର ଅମଳ ବହୁତ ଅଧିକ ଏବଂ ତା ସହିତ ଏହି ଝାଉଁଳା ରୋଗ ଏବଂ ସାହେବି ରୋଗ ପ୍ରତି ସହନଶୀଳତା ରହିଛି। ପ୍ରଥମ ହରଡ଼ କିସମ ହେଉଛି ମାରୁତି ବା ICP8863। ଏହି ହରଡ଼ କିସମ ଏକ ମଧ୍ୟମ ଅବଧିର ହରଡ଼ କିସମ। ଏହା ସାଧାରଣତଃ 150-160 ଦିନ ଅମଳ ହୋଇଥାଏ। ଗଛ ଝାଙ୍କାଳିଆ ହୋଇଥାଏ ଏବଂ ଗଛ ଉଚ୍ଚା ହୋଇଥାଏ। ମଞ୍ଜି ମଧ୍ୟମ ଆକାରର ବାଦାମୀ ରଙ୍ଗର ହୋଇଥାଏ। ଏହାର ଅଧିକ ଅମଳକ୍ଷମ ଏବଂ ହେକ୍ଟର ପ୍ରତି ପାଖେ 12-13 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଯେତେବେଳେ ଏହି ହରଡ଼କୁ ଆମେ ଲଗାଇବା ସେତେବେଳେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଏବଂ ଗଛ 75 ସେଣ୍ଟିମିଟର ଦୂରତା ରଖିବା। ଏହି ହରଡ଼ କିସମରେ ଝାଉଁ ରୋଗ ପ୍ରତି ସହନଶୀଳତା ରହିଛି। ଏହାକୁ ଏକାକୀ ଫସଲ ରୂପେ ଆମେ ଚାଷ କରିପାରିବା କିମ୍ବା ମିଶ୍ରିତ ଫସଲ ରୂପେ ଆମେ ଚାଷ କରିପାରିବା। ଦ୍ୱିତୀୟ ହରଡ଼ କିସମ ହେଉଛି ଆଶା ବା ICPL87119। ଏହା ଏକ ବିଳମ୍ବ କିସମ ହରଡ଼, ଯାହାକି 180-200 ଦିନ ଭିତରେ ଏହା ଅମଳ ହୋଇଥାଏ। ଗଛ ବୁଦାଳିଆ ହୋଇଥାଏ, ଗଛ ଗହଳିଆ ହୋଇଥାଏ ଏବଂ ଗଛର ଉଚ୍ଚତା 140-250 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ହୋଇଥାଏ। ଅର୍ଥାତ୍ ଗଛଟି ବହୁତ ହାଇଟ୍ ହୋଇଥାଏ, ତା ଫଳରେ ଏଥିରେ ଅମଳ ମଧ୍ୟ ଅଧିକା ଆସିଥାଏ। ଗଛ ସବୁଜ ଦେଖାଯାଇଥାଏ ଏବଂ ଫୁଲ ହଳଦିଆ ହୋଇଥାଏ। ଏହାର 50-70 ଫୁଲ 110-125 ଦିନରେ ଆସିଥାଏ ଏବଂ 75-70 ଫଳ 160-200 ଦିନ ମଧ୍ୟରେ ପାକଳ ହୋଇଯାଇଥାଏ। ଏହି କିସମର ବିହନରେ ଝାଉଁଳା ରୋଗ ଏବଂ ସାହେବି ରୋଗ ପ୍ରତି ସହନଶୀଳତା ରହିଛି। ଆଉ ହେକ୍ଟର ପ୍ରତି ପାଖାପାଖି 10-12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ତୃତୀୟ ହରଡ଼ କିସମ ହେଉଛି ICP7035 ବା କାମିକା। ଏହି କିସମ ହରଡ଼ 170-200 ଦିନରେ ଅମଳ ହୋଇଥାଏ। ଗଛ ସାଧାରଣତଃ 120-140 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ହୋଇଥାଏ। ପ୍ରତ୍ୟେକ ଗଛରେ 100ଟି ଫଳ ଆସିଥାଏ ଏବଂ ପ୍ରତ୍ୟେକ ଫଳରେ ପାଖାପାଖି 5-6ଟି ମଞ୍ଜି ଥାଏ। ଏହି ହରଡ଼ କିସମରେ 19.6% ପ୍ରୋଟିନ୍ ଓ ଅନେକ ପ୍ରକାର ଅନୁସାର ରହିଛି। ଏହି କିସମରେ ମୋଜାଇକ ରୋଗ ପ୍ରତି ସହନଶୀଳତା ରହିଛି ଏବଂ ହେକ୍ଟର ପ୍ରତି ପାଖାପାଖି 12-13 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଚତୁର୍ଥ ହରଡ଼ କିସମ ହେଉଛି ICPH2671। ଏହା ଏକ ହାଇବ୍ରିଡ୍ କିସମ, ଏଥିରେ ବହୁତ ଅଧିକ ଅମଳ ଆସିଥାଏ। ଏହା ସାଧାରଣତଃ 140-180 ଦିନ ଭିତରେ ଅମଳ ହୋଇଥାଏ। ଏହି କିସମରେ ଝାଉଁଳା ରୋଗ ଏବଂ ମୋଜାଇକ ରୋଗ ପ୍ରତି ସହନଶୀଳତା ରହିଛି। ଗଛ ବହୁତ ବଢ଼ିଥାଏ, ଶାଖା ପ୍ରଶାଖା ବହୁତ ହୋଇଥାଏ ଏବଂ ଗଛ ଗହଳିଆ ମଧ୍ୟ ହୋଇଥାଏ। ଏହାର ଉଚ୍ଚତା ପାଖାପାଖି 210-226 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଅର୍ଥାତ୍ ଗଛ ବହୁତ ଡେଙ୍ଗା ହୋଇଥାଏ। ଏହି ବିହନ କିସମରେ ମରୁଡ଼ି ସହନ ଶକ୍ତି ରହିଛି। 114-120 ଦିନରେ ପାଖାପାଖି 50% ଫୁଲ ପଳାଇ ଆସିଥାଏ। 164-184 ଦିନରେ ପାଖାପାଖି 75% ଫଳ ପାକଳ ହୋଇଯାଇଥାଏ। ହେକ୍ଟର ପ୍ରତି ପାଖାପାଖି 30-35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ, ଯାହାକି ବହୁତ ଅଧିକା ଅମଳ ଏବଂ ସାଧାରଣ କିସମଠୁ 40% ଅଧିକ ଅମଳ ଆସିଥାଏ। ପଞ୍ଚମ ହରଡ଼ କିସମ ହେଉଛି ICPH2740। ଏହା ଏକ ହାଇବ୍ରିଡ୍ କିସମ ହରଡ଼। ଏହି ହରଡ଼ କିସମ 180-190 ଦିନରେ ଅମଳ ହୋଇଥାଏ। 115-122 ଦିନରେ ଏଥିରେ ଫୁଲ ଆସିଥାଏ ଏବଂ ଏହି ହରଡ଼ କିସମ ସାଧାରଣତଃ କଳା ମାଟିରେ ବହୁତ ବଢ଼ିଆ ଚାଷ ହୋଇଥାଏ। ଏହି ICPH2740 ଏହା ଝାଉଁଳା ରୋଗ ଏବଂ ସାହେବି ରୋଗ ପ୍ରତି ସହନଶୀଳତା ରହିଛି। ହେକ୍ଟର ପ୍ରତି ପାଖାପାଖି 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ, ଯାହାକି ସାଧାରଣ ହରଡ଼ କିସମ ଅପେକ୍ଷା 40% ଅଧିକ ଅମଳ ଆସିଥାଏ। ଯଦି ଆମେ ଏହି ହାଇବ୍ରିଡ୍ କିସମର ହରଡ଼କୁ ଚାଷ କରିବା ତାହେଲେ ଆମେ ବହୁତ ଫାଇଦା ପାଇବା। ଏହି କିସମ ହରଡ଼କୁ ଆମେ ଅନଲାଇନ୍ରେ ମଗାଇ ପାରିବା କିମ୍ବା ଇକ୍ରିସାଟର ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରି ପାଇପାରିବା। ସେହିପରି ଓଡ଼ିଶାର ଆଉ କିଛି ହରଡ଼ କିସମ ରହିଛି ଯାହାକି ଅଧିକ ଅମଳ ଦେଇଥାଏ, ଯେପରିକି COG9701, ICPL87, ଉଜ୍ଜାଲା, BRG176, BRG4, BRG2, BRG52 ଅନ୍ୟତମ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିସାନ।